ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଗିରଫ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କଲା ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱର ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଲିଙ୍କ ମିଳିଛି। 2017 ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ଗିରଫ ପରେ ଖଗେଶ୍ୱରଙ୍କୁ ରିମାଇଣ୍ଡରରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କର ଘର ଓ ସୋରୁମ୍ରେ ଚଢ଼ାଉ କରିଥିଲା ଇଡି। ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ରାଷ୍ଟ୍ରପତି। 1970ରୁ 1974 ଯାଏଁ ସ୍କୁଲରେ ପାଠ ପଢ଼ିଥିଲେ ରାଷ୍ଟ୍ରପତି। ନିଜର କିଛି ସହଯୋଗୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା ସରକାରୀ ଜମି ବିବାଦରୁ ସଂଘର୍ଷ, ବାପା ମୃତ ପୁଅ ଆହତ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ପିଟି ହତ୍ୟା, ଆହତ ପୁଅ ହସ୍ପିଟାଲରେ ଭର୍ତ୍ତି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ସହଯୋଗୀ ଗିରଫ। ଅର୍ଚ୍ଚନାଙ୍କ ସହଯୋଗୀ ଖଗେଶ୍ୱର ପାତ୍ରଙ୍କୁ ଗିରଫ କଲା ଇଡି। ଅର୍ଚ୍ଚନା ଜଗବନ୍ଧୁଙ୍କ ସହ ଖଗେଶ୍ୱର ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଲିଙ୍କ ମିଳିଛି। 2017ରୁ 1 ଲକ୍ଷାଧିକ ଟଙ୍କାର ଟ୍ରାଞ୍ଜାକ୍ସନ ପ୍ରମାଣ ଇଡି ହାତରେ ଲାଗିଛି। ଗିରଫ ପରେ ଖଗେଶ୍ୱରଙ୍କୁ ରିମାଇଣ୍ଡରରେ ଆଣିବ ଇଡି। କାଲି ଖଗେଶ୍ୱରଙ୍କର ଘର ଓ ସୋରୁମ୍ରେ ଚଢ଼ାଉ କରିଥିଲା ଇଡି। ଭୁବନେଶ୍ୱର ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ରାଷ୍ଟ୍ରପତି। 1970ରୁ 1974 ଯାଏଁ ସ୍କୁଲରେ ପାଠ ପଢ଼ିଥିଲେ ରାଷ୍ଟ୍ରପତି। ନିଜର କିଛି ସହଯୋଗୀଙ୍କୁ ଭେଟିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଖୋର୍ଦ୍ଧା ସରକାରୀ ଜମି ବିବାଦରୁ ସଂଘର୍ଷ, ବାପା ମୃତ ପୁଅ ଆହତ। ଅବସରପ୍ରାପ୍ତ ଶିକ୍ଷକଙ୍କୁ ପିଟି ହତ୍ୟା, ଆହତ ପୁଅ ହସ୍ପିଟାଲରେ ଭର୍ତ୍ତି।